ଅପରାଜିତାଙ୍କୁ ଛୁରା ମାରିଲେ ଧର୍ମେନ୍ଦ୍ର। ବିଜେଡି ପାଖରେ ବିକ୍ରି ହେଲା ରାଜ୍ୟ ବିଜେପି, ଧରା ପଡ଼ିଗଲା ବିଜେପି ବିଜେଡିର ଭିତିରିଆ ସମ୍ପର୍କ। ଫେବୃଆରୀ 14 ଥିଲା ପ୍ରେମ ଦିବସ, ସାରା ବିଶ୍ୱ ପାଇଁ ଏହି ଦିନକୁ ଭାଲେଣ୍ଟାଇନ୍ ଡେ ଭାବେ ପାଳନ କରୁଥିଲା, କିନ୍ତୁ ରାଜ୍ୟର ଦୁଇ ପ୍ରମୁଖ ଦଳ ମଧ୍ୟ ଏଥିରେ ନିଜକୁ ସାମିଲ କରିଥିଲେ, ପରସ୍ପରକୁ ଦେଇଥିଲେ ଉପହାର ଆଉ ସମସ୍ତଙ୍କ ସାମ୍ନାକୁ ଆଣିଥିଲେ ନିଜର ସମ୍ପର୍କ। ଉଭୟ ଅଲଗା ନୁହେଁ ବରଂ ଏକାଠି ବୋଲି କରିଥିଲେ ପ୍ରମାଣିତ, କାରଣ ପ୍ରେମ ଦିବସରେ ବିଜେପି ଘୋଷଣା କରିଥିଲା ରାଜ୍ୟସଭା ପ୍ରାର୍ଥୀ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ କରିଥିଲା ବିଜେପି, ସେପଟେ ଅଶ୍ୱିନୀଙ୍କୁ ସମର୍ଥନ କରିଥିଲା ବିଜୁ ଜନତା ଦଳ, ଆଉ ଏହାର କିଛି ସମୟ ପରେ ଅପରାଜିତା ଷଡ଼ଙ୍ଗୀଙ୍କୁ ପଛରୁ ଛୁରା ମାରିଥିଲା ରାଜ୍ୟ ବିଜେପି। ଦର୍ଶକ ବନ୍ଧୁ, ଖବରକୁ ଯିବା ଆଗରୁ ପ୍ରଥମେ ନଜର ପକାନ୍ତୁ ଏହି ଲିଷ୍ଟ ଉପରେ। ଏହା ହେଉଛି ରାଜ୍ୟ ବିଜେପିର କୋର୍ କମିଟି ତାଲିକା, ଏଥିରେ ରହିଛନ୍ତି ରାଜ୍ୟର ବଡ଼ ବଡ଼ ନେତା, ରାଜ୍ୟ ସଭାପତି ମନମୋହନ ସାମଲ, ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ରହିଛି ଏଥିରେ, ଏମିତିକି କିଛି ପୂର୍ବତନ ସଭାପତିଙ୍କ ନାଁ ବି ରହିଛି, ଆହୁରି ମଧ୍ୟ ସମ୍ବିତ ପାତ୍ରଙ୍କ ନାଁ ରହିଛି। ହେଲେ ଏଥିରେ ନାହିଁ ଓଡ଼ିଶା ବିଜେପିର ଟାଣୁଆ ନେତ୍ରୀ ଅପରାଜିତାଙ୍କ ନାଁ, ଯାହାକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। କେହି କେହି କହୁଛନ୍ତି ଏହି ତାଲିକାରେ ତିଆରି ହୋଇଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସାରାରେ, ସେ ଅପରାଜିତାଙ୍କୁ କଣଠାସା କରିବାକୁ ଚାହୁଁଛନ୍ତି, କାରଣ ଅପରାଜିତା ଆଗକୁ ବଢ଼ିଲେ ଖସିବେ ଧର୍ମେନ୍ଦ୍ରଙ୍କ ପତିଆରା, ଏମିତିକି ତାଙ୍କଠୁ ମନ୍ତ୍ରୀ ପଦ ମଧ୍ୟ ଛଡ଼ାଇ ନେବେ ଅପରାଜିତା, ଯାହାକୁ ସହିପାରିବେନି ଧର୍ମେନ୍ଦ୍ର। ତେଣୁ ତାଙ୍କ ଉଦ୍ୟମରେ କୋର୍ କମିଟିରୁ ଅପରାଜିତାଙ୍କ ନାଁ କଟାଯାଇଥିବା ଚର୍ଚ୍ଚା ହେଉଛି। ଆଉ କେହି କେହି କହୁଛନ୍ତି ବିଜେପି ଏବଂ ବିଜେଡି ମଧ୍ୟରେ ଅଛି ଭଲ ସମ୍ପର୍କ, ହେଲେ ଏହି ସମ୍ପର୍କକୁ ପସନ୍ଦ କରୁନଥିଲେ ଅପରାଜିତା, କାରଣ ସେ ଏକା ଲଢ଼େଇ କରୁଥିଲେ ସରକାରଙ୍କ ବିରୋଧରେ, ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରୁଥିଲେ, ଯାହାକୁ ବିଜେପିର ବଡ଼ ବଡ଼ ନେତା ପସନ୍ଦ କରୁନଥିଲେ, କାରଣ ରାଜ୍ୟବାସୀଙ୍କୁ ବୋକା ବନାଉଥିଲା ରାଜ୍ୟ ବିଜେପି ନେତା। କେବଳ ଅପରାଜିତା ହିଁ ଲୋକଙ୍କ ହକ୍ ପାଇଁ କରୁଥିଲେ ଲଢ଼େଇ, ଆଉ ଏହି ଲଢ଼େଇ ବିଜେପିର କିଛି ସବୁଜ ପ୍ରେମୀ ନେତା ଏବଂ ବିଜେଡିର ସମ୍ପର୍କରେ ପକାଉଥିଲା ନେଗେଟିଭ୍ ଇଫେକ୍ଟ, ତେଣୁ ଅପରାଜିତାଙ୍କ ପକ୍ଷ ଛେଦନ କରାଯାଇଥିଲା ଚର୍ଚ୍ଚା ହେଉଛି। ଏସବୁ ଧର୍ମେନ୍ଦ୍ର ପ୍ରଧାନ ହିଁ କହିଥିବା ଅନେକ କହୁଛନ୍ତି। କେହି କେହି କହୁଛନ୍ତି ଅପରାଜିତାଙ୍କୁ ପଛରୁ ଛୁରା ମାରିଛନ୍ତି ଧର୍ମେନ୍ଦ୍ର, ଯାହା ସବୁବେଳେ କରି ଆସନ୍ତି, ନିଜ ଦଳ ଅପେକ୍ଷା ବିଜେଡି ପ୍ରତି ତାଙ୍କର ଭଲ ପାଇବା ଖୁବ୍ ବେଶୀ। ଅପରାଜିତାଙ୍କୁ ରାସ୍ତାରୁ ହଟାଇ ବିଜେଡିକୁ ଉପହାର ଦେଇଛନ୍ତି ଧର୍ମେନ୍ଦ୍ର, ତେବେ ଏହି ଘଟଣା ପରେ ତାତିଛନ୍ତି ଅପରାଜିତାଙ୍କ ସମର୍ଥକ। କେହି କେହି ଧର୍ମେନ୍ଦ୍ର ବିଜେଡି ପାଖରେ ବିକ୍ରି ହୋଇଗଲେ ବୋଲି କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାକୁ ନେଇ ଆପଣଙ୍କ ମତାମତ କ'ଣ ଆମକୁ କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ।